କାହୁଁ କେତେ ଦିନରୁ ଚାଲି ଆସୁଛି ରାୟଗଡ଼ା ଜିଲ୍ଲା କାଶୀପୁରର ପ୍ରସିଦ୍ଧ ଲାଖବିନ୍ଧା ପରମ୍ପରା। ତେବେ ରାଜରାଜୁଡ଼ା ଅମଳରୁ କାଶୀପୁରରେ ଏମିତି ଏକ ପରମ୍ପରା ଚାଲି ଆସୁଥିବା ବେଳେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ମୂଳାଷ୍ଟମୀରୁ ମହାଷ୍ଟମୀ ଷୋହଳ ଦିନ ଧରି ଷୋଡ଼ଶ ଉପଚାର ଓ ତନ୍ତ୍ର ପୂଜା ସରିବା ପରେ ନବମୀ ଗତେ ଦଶମୀ ତିଥିରେ ମନ୍ଦିର ଓ ରାଜ ପରମ୍ପରା ଅନୁଯାୟୀ ବୁଢ଼ାରାଜା ପୀଠରେ ଏହି ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଥାଏ, ଯାହାକି ଅପରାଜିତା ପୂଜାବିଧି ସମ୍ପନ୍ନ କରି ଦେବ ପରିବାରର ବଂଶଜ ରାଜା ଡାକ୍ତର ଦିବ୍ୟେନ୍ଦୁ କୁମାର ଦେବଙ୍କ ଅନୁମତି କ୍ରମେ ନକ୍ଟିଗୁଡ଼ି ମନ୍ଦିର ନିକଟରେ ଥିବା ଆମ୍ବ ଗଛର ଶୀର୍ଷରେ କାକୁଡ଼ି ବନ୍ଧାଯାଇଥାଏ। ପରେ ମନ୍ଦିରର ପୂଜାବିଧି ସମ୍ପୂର୍ଣ୍ଣ ହେବା ପରେ ସାତ ଭଉଣୀ ମନ୍ଦିରର ପୂଜକ ଓ ପୂଜା ପାଉଥିବା ଖଣ୍ଡା ସହିତ ଏକ ପଟୁଆରରେ ଜଗନ୍ନାଥ ମନ୍ଦିର ନିକଟକୁ ଆସିଥାନ୍ତି। ପରେ ବିରାଟ ପଟୁଆର ସହିତ ଲାଖବିନ୍ଧା ପଡ଼ିଆ ନିକଟକୁ ଯାଇ ସେଠାରେ ବନ୍ଧାଯାଇଥିବା କାକୁଡ଼ିକୁ ପ୍ରଥମେ ବୁଢ଼ାରାଜାଙ୍କ ବନ୍ଧୁକରୁ ନୀଳାମ୍ବର ସିଂ ଗୁଳି ଫୁଟାଇଥାନ୍ତି। ପରେ ସାଧାରଣ ଲୋକଙ୍କୁ ଲାଖବିନ୍ଧା ପାଇଁ ରାଜା ଅନୁମତି ଦେଇଥାନ୍ତି। ତେବେ ଏହି ଲାଖମରା ପର୍ବକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କର ଭିଡ଼ ଜମିଥାଏ। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।